ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୁରୁବାରର ସ୍ପେଶିଆଲ୍ ଲଞ୍ଚ ଥାଳି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ମୁଁ ଏଠି ପ୍ରଥମେ ଭାତ ଆଉ ଡାଲମାଟା ବସେଇ ଦେଇଥିଲି। ତାପରେ ମୁଁ ଦହି ବାଇଗଣର ପ୍ରିପାରେସନ୍ ଲାଗିଥିଲି। ଅବଶ୍ୟ ଭାତ ଆଉ ଡାଲମାର ଭିଡ଼ିଓ ରେକର୍ଡ଼ିଂ କରିପାରିନି। ନର୍ମାଲ୍ ତ ଡାଲମା ସମସ୍ତେ କରନ୍ତି, ସେଇଟା ରେସିପି ଦେବା କିଛି ଦରକାର ପଡ଼ୁନି, ଅବଶ୍ୟ ମୁଁ କଲିନି। ତ ଏଠି ଦହି ବାଇଗଣ ପାଇଁକା ମୁଁ ଦହି ନେଇଯାଇଥିଲି ଆଉ ଦହିରେ ସାମାନ୍ୟ ଟିକେ ଚିନି ପକାଇ ଦେଇଥିଲି, ଯେହେତୁ ସେଇଟା ଖଟା ହେଇଯାଇଥିଲା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଟିକେ ଲାଲ ମିର୍ଚି ପକାଇ ଦେଇକି ତାକୁ ଭଲ ଭାବେ ଫେଣ୍ଟି ଦେଇଥିଲି। ତାପରେ ବାଇଗଣକୁ ମୁଁ ଟିକେ ଫ୍ରାଏ କରିବା ପାଇଁ ରଖିଦେଇଥିଲି। ଫ୍ରାଏ ବାଇଗଣ ଫ୍ରାଏ ହେଇଗଲା ପରେ ପ୍ରିପାରେସନ୍ କରି ରଖିଥିବା ଦହିରେ ସେ ବାଇଗଣ ଫ୍ରାଏକୁ ପକାଇ ଦେଇ ଭଲ ଭାବେ ଗୋଳେଇ ଦେଇଥିଲି। ତାପରେ ଆମେ ଦହିରେ, ଦହି ବାଇଗଣରେ ଟିକେ ଛୁଙ୍କ ଦେବା ପାଇଁକା ପ୍ରଥମେ ମୁଁ ଟିକେ ରିଫାଇନ୍ ତେଲ, ଜିରା, ଶୁଖା ଲଙ୍କା ଆଉ ଭେସୁଙ୍ଗା ପତ୍ର ନେଇଯାଇଥିଲି ଆଉ ଟିକେ ଛେଚା ଅଦା ମଧ୍ୟ ନେଇଯାଇଥିଲି। ତ ତା'ର କଲର୍ ଟିକେ ଆସିବା ପାଇଁ ଲାଷ୍ଟ ମୋମେଣ୍ଟରେ, ଯେତେବେଳେ ତେଲ ଗରମ ହେଇସାରିଲା ଆଉ ଛୁଙ୍କ ପ୍ରିପେୟାର ହେଇସାରିଲା, ସାମାନ୍ୟ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇ ତାକୁ ମୁଁ ଛୁଙ୍କ ଦେଇ ଦେଇଥିଲି। ତ ଏତେ ଭିତରେ ମୋର ଦହି ବାଇଗଣ ତ ରେଡ଼ି ହେଇଯାଇଥିଲା ଆଉ ଏହା ଭିତରେ ମଧ୍ୟ ଭାତ ସହିତ ଡାଲମା ରେଡ଼ି ହେଇଯାଇଥିଲା। ତା ସାଙ୍ଗକୁ ମୁଁ ଆଜି ପ୍ରିପେୟାର କରିଥିଲି ଟିକେ ଆଳୁ ଚଟଣି। ସମ୍ପୂର୍ଣ୍ଣ ରୂପେ ସାଧା ଖାଇବା ଆଜି ତିଆରି କରିଥିଲି, ଯେମିତିକି ଭାତ, ଡାଲମା, ଆଳୁ ଚଟଣି ଆଉ ଦହି ବାଇଗଣ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଦେଖିକି ନିହାତି ଭାବେ କମେଣ୍ଟ ଦେବେ। ଯଦି ଭଲ ଲାଗିଥାଏ, ତେବେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।